ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆଜି ମଧ୍ୟ ଆପଣମାନଙ୍କ ସାମ୍ନାରେ ପବିତ୍ର ବାଇବଲରୁ ଗୋଟିଏ ମହାନ ପ୍ରତିଜ୍ଞା ମୁଁ ନେଇ ଆସିଅଛି। ଆଜିର ଅଧ୍ୟୟନ ନିମନ୍ତେ ମୁଁ ଏବ୍ରୀ 7 ଅଧ୍ୟାୟ ତାର 25 ପଦକୁ ବାଛିଅଛି। ଆସନ୍ତୁ, ମୋ ଓଡ଼ିଆ ବାଇବଲରେ ଏପରି ଲେଖା ଅଛି, ଏବ୍ରୀ 7 ଅଧ୍ୟାୟ ତାର 25 ପଦ, ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ପୁଣି ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଭାବରେ ତିନିଟି ପଏଣ୍ଟ ଆଜି ମଧ୍ୟ ପାଉଅଛୁ। ଯେଉଁମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତି, ଫାଷ୍ଟ ବିଷୟ, ଯେଉଁମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବା ପାଇଁ ସକ୍ଷମ ଅଟନ୍ତି କିଏ ଏବଂ ପୁଣି ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ନିତ୍ୟ ଜୀବିତ ଅଟନ୍ତି। ଆପଣ ଏବଂ ମୁଁ ଯଦି ପ୍ରଭୁଙ୍କ ଠାରେ ନିକଟବର୍ତ୍ତୀ ହେବା ପାଇଁ ଚାହୁଁଛୁ, ହେଲେ କାହା ସହିତ ଆମେ ନିକଟବର୍ତ୍ତୀ ହେବାର ଅଛି? ଯୀଶୁଙ୍କ ସହିତ। ଯୀଶୁ ଆପଣଙ୍କ ପାଇଁ ଏବଂ ମୋ ପାଇଁ କ'ଣ କରିବେ? ଯୀଶୁଙ୍କ ପାଖକୁ ନିକଟବର୍ତ୍ତୀ ହେବା ପାଇଁ ସାହାଯ୍ୟ କରିବେ। ଯେତେବେଳେ ଆମମାନେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବା, ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହନ୍ତି, ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ମଧ୍ୟ ଦେବେ। ସକ୍ଷମ ଅଟନ୍ତି ପରିତ୍ରାଣ ଦେବା ପାଇଁ ଏବଂ ଆପଣଙ୍କ ପାଇଁ ଏବଂ ମୋ ପାଇଁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଯୀଶୁଙ୍କ ଠାରେ ସମର୍ପିତ ହେଉଛୁ, ଯୀଶୁ ଖ୍ରୀଷ୍ଟ କ'ଣ କରନ୍ତି? ଆମ ପାଇଁ ନିବେଦନ କରିବା ପାଇଁ ନିତ୍ୟ ଜୀବିତ ଅଟନ୍ତି, ଅଲୱେଜ୍ ଆଲାଇଭ୍। ପ୍ରିୟ ଦର୍ଶକ ବନ୍ଧୁ, ଆଜି କ'ଣ ଆପଣ ଏବଂ ମୁଁ ପରମେଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଅଛୁ କି? ଯଦି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଅଛୁ, ତାହେଲେ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱର ମଧ୍ୟ ପରିତ୍ରାଣ ଦେବା ପାଇଁ ରାଜି ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯୀଶୁଖ୍ରୀଷ୍ଟ ମଧ୍ୟ ଆପଣଙ୍କ ପାଇଁ ଏବଂ ମୋ ପାଇଁ ନିବେଦନ କରିବା ପାଇଁ ଜୀବିତ ଅଛନ୍ତି। ପରମେଶ୍ୱର ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ।